ବଲାଙ୍ଗୀର ଜିଲ୍ଲାର ପ୍ରଥମ ପ୍ଲାଜମା ଦାତା ଭାବରେ ପରିଣତ ହୋଇଥିବା ସହରର ୱାର୍ଡ ନମ୍ବର 19 ତଥା ସ୍ଥାନୀୟ ରୁଗୁଡ଼ିପଡ଼ା ବାସିନ୍ଦା ଦୀପକ କୁମାର ବାଗ ଆଜି ତାଙ୍କର ବ୍ଲଡ୍ ପ୍ଲାଜମା ପୀର ସୁରେନ୍ଦ୍ର ସାଇ ମେଡିକାଲ କଲେଜ ବୁର୍ଲାଠାରେ ଦାନ କରିଛନ୍ତି। କିଛି ଦିନ ତଳେ ଦୀପକ ନିଜେ ଏହି ମହାମାରୀର ଆକ୍ରାନ୍ତ ହୋଇଥିଲେ। ତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ପ୍ଲାଜମା ଅନ୍ୟ କରୋନା ରୋଗୀଙ୍କ ପାଇଁ ଜୀବନଦାନ ତଥା ବର୍ତ୍ତମାନ ପାଇଁ ବିଶଲ୍ୟକରଣୀ ପ୍ରମାଣିତ ହେବ। କରୋନା ମହାମାରୀର ଚିକିତ୍ସା ପାଇଁ କୌଣସି ସଠିକ୍ ଔଷଧ ବା ଟିକା ସାଧାରଣରେ ଉପଲବ୍ଧ ହୋଇପାରିନଥିବା ବେଳେ ଚିକିତ୍ସା ବିଜ୍ଞାନ ବର୍ତ୍ତମାନ ପାଇଁ ପ୍ଲାଜମା ଥେରାପିକୁ ଏହି ମହାମାରୀର ନିରାକରଣ ପାଇଁ ଉପଯୋଗ ହେଉଥିବା ବେଳେ ସାରା ଜିଲ୍ଲାରେ ଦୀପକ ଏଭଳି ମହତ କାର୍ଯ୍ୟର ପ୍ରୟାସ ପାଇଁ ସେ ଲୋକଙ୍କ କ୍ଷେତ୍ରରେ ପ୍ରେରଣାର ଉତ୍ସ ସାଜିଥିବା ଯୋଗୁଁ ସହର ତଥା ଜିଲ୍ଲାବାସୀ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଉ ମୁଁ ତ ପ୍ରଥମ ପ୍ଲାଜମା ଡୋନେଟ୍ କଲି ଭୀମସାର ବୁର୍ଲାରେ। ଜନସାଧାରଣ କହୁଛି ଯେ ଅନୁରୋଧ କରୁଛି ଯେ ସେମାନେ ବି ପ୍ଲାଜମା ଦାନ କରନ୍ତି, ଦେବା ପରେ ମୁଁ ଖୁସି ଅନୁଭବ କରୁଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।